ଜିତିବା ପରେ ଟେଷ୍ଟକୁ ଫେରୁଛନ୍ତି ବିରାଟ କୋହଲି। ଜିଆ ଦର୍ଶକ ବନ୍ଧୁ, ଆପଣମାନେ ଯାହା ଶୁଣୁଛନ୍ତି, ବର୍ତ୍ତମାନ ସେ ସତ କଥା। ବର୍ତ୍ତମାନ ଆରସିବି ଚାମ୍ପିୟନ ହେବା ପରେ ପୁଣି ସେ ଟେଷ୍ଟ କ୍ରିକେଟକୁ ବାପସ କରିବାକୁ ଯାଉଛନ୍ତି ବିରାଟ କୋହଲି। ଆଇପିଏଲ୍ ଟ୍ରଫି ବିଜୟ ପରେ ବିରାଟଙ୍କ ବଡ଼ ବୟାନ, ଟେଷ୍ଟ କ୍ରିକେଟକୁ କରୁଛନ୍ତି କମ୍ ବ୍ୟାକ୍। ଜିଆ ଦର୍ଶକ ବନ୍ଧୁ, ମଙ୍ଗଳବାର ଦିନ ଆଇପିଏଲ୍ 2025ର ଫାଇନାଲ ଖେଳାଯାଇଥିଲା। ଟାଇଟଲର ମ୍ୟାଚରେ ରୟାଲ ବେଙ୍ଗାଲୁରୁ ଆରସିବି ଏବଂ ପଞ୍ଜାବ କିଙ୍ଗକୁ ପରାସ୍ତ କରି ଟ୍ରଫି ଜିତିଥିଲା। 17 ବର୍ଷ ପରେ ବିରାଟଙ୍କ ଆରସିବି ଆଇପିଏଲ୍ ଟ୍ରଫି ଜିତିଥିଲା। ଚାମ୍ପିୟନ ହେବା ପରେ କିଙ୍ଗ କୋହଲି ଟେଷ୍ଟ କ୍ରିକେଟ ଉପରେ ଏକ ବଡ଼ ବୟାନ ଦେଇଥିଲେ। ପ୍ରଥମ ଆଇପିଏଲ୍ ଟାଇଟଲ ଜିତିବା ପରେ ବିରାଟ କୋହଲି ବହୁତ ଭାବପ୍ରବଣ ହୋଇଯାଇଥିଲେ। ସେ ପଡ଼ିଆରେ ହିଁ କାନ୍ଦିବାକୁ ଲାଗିଥିଲେ। କୋହଲି ତାଙ୍କ ଲୁହକୁ ନିୟନ୍ତ୍ରଣ କରିପାରିଲେ ନାହିଁ, କିନ୍ତୁ ପୁଣି ଥରେ ସେ ଟେଷ୍ଟ କ୍ରିକେଟ ପ୍ରତି ତାଙ୍କର ପ୍ରେମ ପ୍ରକାଶ କଲେ ଏବଂ କହିଲେ ଯେ ସେ ଏବେ ଟି20 ଠାରୁ ପାଞ୍ଚ ସ୍ଥାନ ଉପରେ ଟେଷ୍ଟ କ୍ରିକେଟ ସ୍ଥାନ ରଖିଛନ୍ତି। ଆରସିବି ଚାମ୍ପିୟନ ହେବା ପରେ ବିରାଟ କୋହଲି ମାଥ୍ୟୁ ହେଡେନଙ୍କ ସହ ଏକ ଆଲୋଚନା କରିଥିଲେ। ଏହା ମୋ କ୍ୟାରିୟରର ସବୁଠାରୁ ଭଲ ମୁହୂର୍ତ୍ତ ମଧ୍ୟରୁ ଗୋଟିଏ, କିନ୍ତୁ ତଥା ଏହା ଟେଷ୍ଟ କ୍ରିକେଟ ଠାରୁ ପଞ୍ଚମ ସ୍ଥାନ ତଳେ ଅଛି। ମୋର ଟେଷ୍ଟ କ୍ରିକେଟ ପ୍ରତି ବହୁତ ସମ୍ମାନ ଅଛି।